ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସେଦିନ ତୁମମାନଙ୍କୁ କିଏ ଭାରୀ କିଏ ହାଲୁକା ବିଷୟରେ ବତେଇଥିଲି ନା, ଆଜି ଆମେ ଜାଣିବା। କ'ଣ ଜାଣିବା? କିଏ ଭାରୀ କିଏ ହାଲୁକା, ହେଲା। ଦେଖ ପିଲାମାନେ, ଏଠି କ'ଣ ଅଛି? ଉଠା ପକା ଖେଳ ଅଛି। ଏ ଖେଳିବା ପାଇଁ ଉଠା ପକା ଖେଳ ଅଛି ନା? ଦେଖ କ'ଣ, ମାଙ୍କଡ଼ ଓ ବିଲେଇ ମାନଙ୍କ ମଧ୍ୟରେ ଉଠା ପକା ଖେଳ ଚାଲିଛି। କିଏ କିଏ ଖେଳୁଛନ୍ତି? ବିଲେଇ ଆଉ ମାଙ୍କଡ଼ ମାନେ। ନାଇଁ, ଏଠି ମାଙ୍କଡ଼ ଅଛି, ଏଇଟା ଏଇଟା ବିଲେଇ ମାନେ ଅଛନ୍ତି, ଏଠି ଗୋଟେ ଛେଳି ବି ଅଛି, ହେଲା। ଏମାନେ କେମିତି ଖେଳୁଛନ୍ତି ଦେଖ। ମାଙ୍କଡ଼ଟି ଦୌଡ଼ି ଆସି ଗୋଟିଏ ପଟରେ ବସିଲା, ସେ ଉଠା ପକା ବାଡ଼ିରେ ପଟାରେ ନା, ସେଇଠି ଗୋଟେ ମାଙ୍କଡ଼ ଦୌଡ଼ିକିରି ଆସିଲା। ଏତେ ଦେଖ, ହେଲେ କ'ଣ ହେଲା, ଏ ଯେଉଁ ଉଠା ପକା ପଟାଟି ଗୋଟିଏ ସାଇଡ଼୍ ହୋଇଗଲା, ଗୋଟିଏ ପଟ ହୋଇଗଲା, ଦେଖିଲ ସେ ବସିଥିବା ପାଖଟି ତଳକୁ ନେଇଗଲା, ହେଟା ତଳକୁ ନେଇଗଲା। ଅନ୍ୟମାନଙ୍କୁ ଡାକି କହିଲା, କିଏ ମୋତେ ଉପରକୁ ଉଠାଇ ପାରିବ? ସେ ତ ତଳ ହୋଇଗଲା ନା, ପଟାଟା ତାର ତଳ ହୋଇଗଲା, ତେଣୁ ସେ କହୁଛି, କ'ଣ କହୁଛି, କହୁଛି ମୋତେ କିଏ ଉପରକୁ ଉଠାଇ ପାରିବ। ଏହା ଶୁଣି ବିଲେଇମାନେ ଦୌଡ଼ିଲେ, ବିଲେଇମାନେ ଆସିଲେ, ଦୌଡ଼ିକିରି ଆସିଲେ। ପ୍ରଥମେ ଗୋଟିଏ ବିଲେଇ ଯାଇ ଅନ୍ୟ ପଟେ ବସିଲା। ଏଠି ଦେଖ, ଗୋଟିଏ ବିଲେଇ ଆସିକିରି ବସିଛନ୍ତି, ବସିଲା, ହେଲା, ଅନ୍ୟପଟେ ବସିଲା, କିନ୍ତୁ ସିଏ ମାଙ୍କଡ଼ ସେମିତି ତଳେ ହିଁ ରହିଗଲା। କାହିଁକିନା ସିଏ ବିଲେଇ ଠାରୁ ମାଙ୍କଡ଼ ଭାରି ଅଛି, ହେଲା, କିନ୍ତୁ ସେ ଗୋଟେ କିନ୍ତୁ ଉଠା ପକା ଖେଳର ପଟାଟି ସମାନ ହେଲା ନାହିଁ, ସମାନ ହେଲା ହେଲା ନାହିଁ। ମାଙ୍କଡ଼ ଥିବା ପଟଟି ତଳକୁ ନେଇଗଲା, ଏ ଯେଉଁ ମାଙ୍କଡ଼ ଅଛି ସେଇ ସାଇଡ଼୍ଟା, ସେଇ ତଳଟା ନେଇକିରି ରହିଲା। ଏବେ କୁହ, ମାଙ୍କଡ଼ ବସିଥିବା ପଟଟି କାହିଁକି ତଳକୁ ନେଇଗଲା? ଏବେ ଆମେ କହିବା, କ'ଣ କହିବା, ଯେ ମାଙ୍କଡ଼ ବିଲେଇ ଠାରୁ ଭାରି ବା ଓଜନିଆ ନା। ଏବେ ଦେଖିବା, ଦେଖ ଏବେ ଦେଖ ପିଲାମାନେ, ଏବେ ଦେଖ, ପୁଣି ଆଉ ଦୁଇଟି ବିଲେଇ ଆସି ପଟାର ଅନ୍ୟ ପାଖରେ ବସି ପଡ଼ିଲେ। ଦେଖ, ଗୋଟେ ବିଲେଇ ବସିଥିଲା, ପୁଣି ଆଉ ଦୁଇଟା ବିଲେଇ ଆସିକିରି ସେ ପଟାରେ ବସିଲେ। ଏବେ ଦେଖ, ପଟାଟି ସମାନ ହୋଇଗଲା ନା। ଏବେ ମାଙ୍କଡ଼ ବସିଥିବା ପାଖ ଓ ବିଲେଇମାନେ ବସିଥିବା ପାଖ ଭୂମିଠାରୁ ସମାନ ଉଚ୍ଚତାରେ ରହିଲା, ଦେଖିଲ। ଏବେ ମାଙ୍କଡ଼ ଆଉ ତିନୋଟି ବିଲେଇ ସମାନ ହୋଇଗଲେ, ମାନେ ଏମାନଙ୍କର ଓଜନ ସମାନ ହୋଇଗଲା। ତେବେ ଦେଖ, ଆଉ ପଟାର ଗୋଟିଏ ପଟେ ମାଙ୍କଡ଼ ଓ ଅନ୍ୟ ପଟେ ତିନୋଟି ବିଲେଇ ବସିବାରୁ ପଟାଟି ଭୂମିଠାରୁ ସମାନ ଉଚ୍ଚାରେ ରହିଲା। କାହିଁକି? କାହିଁକିନା ମାଙ୍କଡ଼ ଏବଂ ତିନୋଟି ବିଲେଇର ଓଜନ ସମାନ ହୋଇଗଲା। କେହି ଏଠି କେହି ଭାରି ନାହାନ୍ତି କିମ୍ବା କେହି ହାଲୁକା ନାହାନ୍ତି, ଉଭୟେ ସମାନ ହୋଇଗଲେ, ବୁଝିଗଲେ ପିଲାମାନେ। ତାପରେ ଦେଖ, ଏହାପରେ ଛେଳି ଆସି ବସିଲା, ଛେଳି ଆସିକିରି ବସିଲା, ହେଲା, ସେ ବସିଥିବା ପଟାଟି ତଳକୁ ନଇଗଲା। ମାଙ୍କଡ଼ ହଠାତ୍ କହି ପକାଇଲା, ହେ ଛେଳି ଭାଇ, ତମେ ମୋତେ ଜିତିଗଲ। ଦେଖ, ଏବେ ମାଙ୍କଡ଼ କ'ଣ ହେଇଛି, ମାଙ୍କଡ଼ ଉପରେ ହେଇଯାଇଛି, ଛେଳି ତଳ ହୋଇଗଲା। ଏବେ କହିଲ ପିଲାମାନେ, ଏବେ କୁହ, କିଏ ଭାରି କିଏ ହାଲୁକା, ଏବେ ମାଙ୍କଡ଼ ଭାରି କି ଛେଳି ଭାରି, ତୁମ ପାଇଁ କାମ ଏଇଟା, ତୁମେ କହିବ। ଧନ୍ୟବାଦ ପିଲାମାନେ।